ମାଛ ଦୋକାନରେ ଅଗ୍ନିକାଣ୍ଡ ଘଟି ମାଛ ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରକୁଣା ମାଛ ମାର୍କେଟରେ ବରୀ ଅଞ୍ଚଳର ମୀର ମଇରୁଦ୍ଦିନ 3 ମାସ ପୂର୍ବେ ଏକ ମାଛ ଦୋକାନ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ତାଙ୍କ ଦୋକାନରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇ ଶେଷରେ ଅଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚିଥିଲେ ସୁଦ୍ଧା ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ସେତେବେଳକୁ ମାଛ ଦୋକାନରେ ଥିବା ମାଛ ସହ 2ଟି ଡିସି ଫ୍ରିଜ୍ ଏବଂ ଅନ୍ୟାନ୍ୟ ଦୋକାନ ସାମଗ୍ରୀ ସହ ଆନୁମାନିକ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ଘର ହେଲା ମୋ ବରି ଆଉ ମାରକୁଡ଼ାରେ ମୁଁ ଦୋକାନ କରିଛି ଆଉ 3 ମାସ ହେଲା ଗୋଦାମ ଘର ଆଉ ସେଇଟା କି ନିଆଁ ଲଗେଇ ଦେଇ କାଲି ରାତିରେ ଲାଗିଛି। ଆଉ ତାପରେ ହେଲା ଦୋକାନରେ କ'ଣ ସବୁ ଥିଲା ଜିନିଷ ଥିଲା, ମାଛ ଥିଲା, ଡିସ୍ ଫ୍ରିଜ୍ 2ଟା ଥିଲା। କେତେ ଥିଲା? ମାଛ ଥିଲା ସେ 35-40 ହଜାର ଟଙ୍କାର ମାଛ ଥିଲା ଆଉ ଡିସ୍ ଫ୍ରିଜ୍ 2ଟା ଥିଲା, କମ୍ପ୍ୟୁଟର କଣ୍ଟା ଥିଲା ଗୋଟେ ଆଉ ପନିକି 3ଟା ଆଉ ତାପରେ ହାତ ଦଣ୍ଡି ଥିଲା ସେ 3ଟା। ଅନୁମାନିକ କେତେ ଟଙ୍କାର ଜିନିଷ ନଷ୍ଟ ହୋଇଛି? ଅନୁମାନ 1,30-40 ହଜାର ଟଙ୍କା ହେବ। ଆଉ କେମିତି ନିଆଁ ଲାଗିଛି? କେମିତି ଲାଗିଛି ମୁଁ କେମିତି କହିବି? ମୋତେ ମାରକୁଡ଼ାର ଫୋନ୍ ଆସିଲା ଯେ ମୁଁ ଖାଇତେ ବସିଥିଲି ରାତିରେ, ଫୋନ୍ ଆସିଲା ତମ ମାଛ ଗୋଦାମ ଘର ନିଆଁ ଲାଗିଛି, ଜଲ୍ଦି ଆସ। ମୁଁ ଯାଇ ଦେଖିଲା ବେଳେ ଆଉ କିଛି ନାହିଁ, ସବୁ ପୋଡ଼ି ଯାଇଛି ପୁରା ଦମ। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଚକ୍ରଧରପୁର ଅଞ୍ଚଳର ଦୁଃଶାସନ ବେହେରା, ବିଜୟ କୁମାର ବେହେରା, ଦୁର୍ଯ୍ୟୋଧନ ବେହେରାଙ୍କ ଥିବା ଚାଳ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି 3 ବଖରା ଘର ପୋଡ଼ି ଆନୁମାନିକ 3,50,000 ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ମଧ୍ୟ ମିଳିଛି।